ସାରା ରାଜ୍ୟରେ 22 ଦିନ ହେଲା ଚାଲିଛି ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ସଙ୍କଟରେ ରାଜ୍ୟର ପକ୍ଷୀ ଓ ପଶୁ ସମ୍ପଦ ହାତ ଟେକି ଦେଇଛନ୍ତି ସରକାର। ଅସୁସ୍ଥ ଗୃହପାଳିତ ପଶୁଙ୍କୁ ଆଣି ପ୍ରତିବାଦ କରୁଛନ୍ତି ଜନତା। ଅସୁସ୍ଥ ଗାଈ ଛେଳି କୁକୁରଙ୍କୁ ଧରି ଆସିଛନ୍ତି ମାଲିକ। ଏମାନେ ସଙ୍କଟାପନ୍ନ କିନ୍ତୁ ମିଳିପାରୁନି ଚିକିତ୍ସା, ଫଳରେ ବାଧ୍ୟ ହୋଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଅଫିସ ଘେରାଉ କରିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁରର। ଦୀର୍ଘ 22 ଦିନ ହେବ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଚାଲିଥିବାରୁ ସମୂହ ଛୁଟିରେ ଅଛନ୍ତି ଭେଟେନାରୀ ଡାକ୍ତର। ଚାରିଦଫା ଦାବି ପୂରଣ ପାଇଁ ପ୍ରତିଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଉଛନ୍ତି। ଆଶା ରଖିଛନ୍ତି ସରକାର ଏମାନଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବେ, କିନ୍ତୁ ସରକାର ଚୁପ୍ ବସିଛନ୍ତି। ସେମାନେ ଆସିଲେ ବି ଅନ୍ୟ ତାଙ୍କର ବି କିଏ ଆସିବାକୁ ଟ୍ରିଟମେଣ୍ଟ କରିବାକୁ ଆସୁନାହାନ୍ତି। ଏଥିପାଇଁ ଆମର ଗାଈ ବାଛୁରୀ ଗୁଡ଼ାକ ବହୁତ ହଇରାଣ ହେଉଛି। ସେଥିପାଇଁ ଡାକ୍ତରମାନେ କେମିତି ଆସିବେ ସେଥିପାଇଁ ସରକାର ଧ୍ୟାନ ଦେଲେ ଭଲ ଥାଆନ୍ତା। ସରକାରକୁ ଏତିକି ମୁଁ କହୁଛି ସାର୍, ଯେ ମୋର ଏତିକି ଦିନ ଭିତରେ ବହୁତ ମରିଲାଣି ସାର୍, ଆଉ ଏ ମୋର୍ଟାଲିଟି ମରିବାର ଡେ ଟୁ ଡେ ବଢ଼ୁଛି ସିନା କମୁନି। ଆଜିକୁ 55 ମୋର୍ଟାଲିଟି, ଯେଉଁଟାକି ମାଣିବାର ସମ୍ଭବ ହେଲାନି। ମୁଁ 4 ପିସ୍ ମାତ୍ର ନେଇକି ଆସିଲି। ଆଜି ସାର୍ମାନେ ଆସିବେନି ଯେହେତୁ କହିଲାରୁ ମୁଁ ଭେଟେନାରୀର ହେଡ୍ ଅଫିସ୍ ନବରଙ୍ଗପୁର CDO ଅଫିସ୍କୁ ଆଣିକି CDO ସାର୍ଙ୍କୁ ଦେଖାଇବାକୁ ଚାହୁଁଛି। ଚାଷୀଙ୍କ ପାଇଁ ଆମେ ସମସ୍ତେ ଦୁଃଖିତ। ଆମେ ବାଧ୍ୟ ହୋଇକି ଏଇଟା କରିଛୁ, ଆମର ଏଇଟା ଇଚ୍ଛା ନୁହେଁ। ବାଧ୍ୟ ହୋଇକି ସରକାରଙ୍କୁ ଆମେ ଦାବି କରୁଛୁ, ଚାଷୀଙ୍କ ପାଇଁ କରୁଛୁ। ଆମେ ଯେମିତି ବ୍ୟାପକ ରୂପାନ୍ତରଣ ମେଡ଼ିସିନ୍ ଦରକାର ଚାଷୀମାନଙ୍କର, ସରକାରୀ ଡାକ୍ତରଖାନାରେ ସରକାର ଆମର ମେଡ଼ିସିନ୍ ଯୋଗାଇ ପାରୁନାହାନ୍ତି, ନିରବଚ୍ଛିନ୍ନ ମେଡ଼ିସିନ୍ ଯୋଗାଇ ହୋଇପାରୁନି। ତ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ସରକାର ଯେପର୍ଯ୍ୟନ୍ତ ଆମ ଦାବି ଶୁଣିନାହାନ୍ତି ସେପର୍ଯ୍ୟନ୍ତ ଚାଲିବ ଏଇ ଆମର। ବାଲେଶ୍ୱର ଜିଲ୍ଲାରେ ନିୟୋଜିତ ସମସ୍ତ 36 ଜଣ ପଶୁ ଡାକ୍ତର January 18 ସମୂହ ଛୁଟିରେ ଅଛନ୍ତି। ଏଥିପାଇଁ ଜିଲ୍ଲାର ସମସ୍ତ ପଶୁ ଡାକ୍ତରଖାନାରେ ପଶୁ ଚିକିତ୍ସା ସେବା ଠପ୍ ହୋଇଯାଇଛି। ପଶୁପାଳକମାନେ ଗୃହପାଳିତ ପଶୁଙ୍କର ଚିକିତ୍ସା କରାଇପାରୁନାହାନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି ପଶୁ ସମ୍ପଦ। ଗୃହପାଳିତ ପଶୁଙ୍କୁ ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଛନ୍ତି ଲୋକେ। ଜିଲ୍ଲାର ନୀଳଗିରିରୁ ନେଇ ରେମୁଣା, ସୋର, ଭୋଗରାଇ, ଖଇରା ଭଳି ଅଞ୍ଚଳରେ ପଶୁ ଚିକିତ୍ସା ଠପ୍ ହୋଇଯାଇଛି। ବହୁ କୁକୁଡ଼ା ଫାର୍ମରେ କୁକୁଡ଼ା ମରି ପଡ଼ୁଛନ୍ତି। ଡକ୍ଟରମାନେ ଅଛନ୍ତି ଷ୍ଟ୍ରାଇକ୍ରେ। ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ଟିକିଏ ଆମମାନଙ୍କ କଥା ଶୁଣନ୍ତୁ। ଆମେ ଯେ ପ୍ରାଣୀମାନଙ୍କୁ, ଯେଉଁ ପଶୁପକ୍ଷୀମାନଙ୍କୁ ଭଲ ପାଉଛୁ, ଯଦି ସେବା ନ ପାଇବେ, ପ୍ରତିବର୍ଷ ଏମିତି ସେ ମରିଯିବେ, ତାହେଲେ ଆମକୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ମୋର 2 ଦିନ ହେଲା ହେଉଛି ବତକ କିଛି ମରିଛନ୍ତି, ଆଉ କିଛି ସୁଖସୁଖ ହେଉଛନ୍ତି। ଆଉ ମୁଁ ନିକଟସ୍ଥ ପଶୁ ଚିକିତ୍ସାଳୟ ନେଲାବେଳକୁ ସେଠି ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି, ତ ଦେଖିଲେ ନାହିଁ। ସେଥିପାଇଁ ମୁଁ ଜିଲ୍ଲା ମୁଖ୍ୟ ଇଏକୁ ଆସିଛି ଏବଂ ଇଏ କରୁଛି କେମିତି କ'ଣ ନିରାକାର ହେବ ରାଜ୍ୟ ସରକାରଙ୍କର ପାଇଁ। ଏସବୁ ଯେଉଁ ଡାକ୍ତରମାନେ ତାଙ୍କୁ ଷ୍ଟ୍ରାଇକ୍ରେ ବସୁଛନ୍ତି, ଆମେ ହଇରାଣ ହରକତ ହେଉଛୁ, ତାର ଆମେ ଚାହୁଁଛୁ ସମାଧାନ କେମିତି କ'ଣ ଆମେ ଇଏ କରିପାରିବୁ। ଏତେ ପର୍ଯ୍ୟନ୍ତ ଆମର ରୂପାନ୍ତରଣ ନାହିଁ। ଆମର ଯେ ଦାବି ଭିତରେ ପ୍ରଥମ ଆମ 4 ଦଫା ଦାବି ନେଇକି ଆମେ ବସିଛୁ ସରକାରଙ୍କ ପାଖରେ। ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା, ସଚିବସ୍ତରୀୟ, ମନ୍ତ୍ରୀସ୍ତରୀୟ, IMC ଲେବଲ୍ର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି, ପ୍ରତିଶ୍ରୁତି ବି ପାଇଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ତା'ର ମାନେ ତା'ର ବାଟ ବାହାରି ନାହିଁ କି ଆମର ଦାବି କିଛି ପୂରଣ ହୋଇନାହିଁ। ପ୍ରାଣୀ ଚିକିତ୍ସା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ ସହ 24 ଘଣ୍ଟିଆ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀଙ୍କ ସ୍ଥାନାନ୍ତରଣ ସୁବିଧା, ସରକାର ନିଃଶୁଳ୍କ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଡାକ୍ତର। ସେମାନଙ୍କ ଦାବି ନେଇ ପଶୁପାଳକମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଯାହାକି ଆମେ କୁକୁଡ଼ା ଯେଉଁ ଉଠାଉଛୁ, ଆମେ ତ ଲୋକାଲ ଲୋକଙ୍କଠୁ ଆଣୁଛୁ, ତ ବର୍ତ୍ତମାନ ଯେଉଁ ଡାକ୍ତରମାନେ ଯେଉଁ ଷ୍ଟ୍ରାଇକ୍ରେ ଅଛନ୍ତି ବା ଧର୍ମଘଟରେ ଅଛନ୍ତି, ଯଦି ସେମାନେ ତାଙ୍କ ନିଜ କାର୍ଯ୍ୟ ନ କରିବେ, ବର୍ତ୍ତମାନ କୁକୁଡ଼ା ପାଖାପାଖି ଲୋକାଲରେ ଯେଉଁ ପାଖାପାଖି ଯେଉଁ ଫାର୍ମରମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ 100 କାହାର 50 କାହାର 100 ସବୁ ମରିଲେଣି। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ବର୍ତ୍ତମାନ ଡାକ୍ତର ତ ତାଙ୍କ ଧର୍ମଘଟରେ ସେ ରହିଲେ, ବର୍ତ୍ତମାନ ଏଇ କାମ ଗୁଡ଼ିକ କିଏ କରିବ? ଆମେ 4 ଦଫା ଦାବି ନେଇ ସରକାରଙ୍କ ପାଖରେ ବାରମ୍ବାର ତାଙ୍କୁ ସରକାରଙ୍କ ପାଖରେ ଆମର ଆପିଲ୍ ରହିଛି ଯେ ଏସବୁ ବିଷୟରେ କର୍ଣ୍ଣପାତ କରନ୍ତୁ। ପ୍ରମୁଖ ବିଷୟ ହେଉଛି ଏଇ ଯେଉଁ ଆନ୍ଦୋଳନଟା ମୁଖ୍ୟତଃ ଆମର ପ୍ରାଣୀପାଳକ ଯେଉଁ ଅଛନ୍ତି, ଗୋପାଳକ ଭାଇମାନେ, ତାଙ୍କ ପାଇଁ ତାଙ୍କୁ କେମିତି ପ୍ରାଣୀ ସେବାରେ ଗୋଟେ ଉନ୍ନତମାନର ସେବା ଆମେ ଯୋଗାଇ ଦେଇପାରିବା, ସେ ବିଷୟକୁ ନେଇ ହିଁ ଆମର ଆନ୍ଦୋଳନ। ଭେଟେନାରୀ ଡକ୍ଟର ଯେହେତୁ ଷ୍ଟ୍ରାଇକ୍ରେ ଅଛନ୍ତି, ଆମର କିଛି ଜାଗାରେ ଯେଉଁ ଭେଟେନାରୀର ଯେଉଁ ଟ୍ରିଟମେଣ୍ଟ ଅଛି ସେଇଟା କିଛି ଜାଗାରେ ପ୍ରୋବ୍ଲେମ୍ ହେଉଛି, ବଟ୍ ଆମେ ଏମିତି କରିଛୁ କି ସବୁ LIs ଯେଉଁ ଅଛନ୍ତି ତାକୁ ଆମେ ଡିଭାଇଡ଼ କରିଦେଇଛୁ, ସବୁ ଆଟେଣ୍ଡାନ୍ସକୁ ଆମେ ଡିଭାଇଡ଼ କରିକି ଦେଇଛୁ, ସୋ ଦ୍ୟାଟ୍ ଯେଉଁ ସ୍ମଲ୍ ଯେଉଁ କଥା ଅଛି, ଭ୍ୟାକ୍ସିନ୍ସ ଅଛି, ପ୍ରିଭେଣ୍ଟିଭ୍ର ଯେଉଁ ବି କଥା ଅଛି, ଡେଲିଭରିଜ୍ ବଗେରା ଅଛି,
ସେଇଟା ସବୁ ଆମେ କରିପାରିବା। ଯେଉଁଠି ବଡ଼ ଅପରେସନ୍ ବଗେରାର ଇସ୍ୟୁ ଅଛି ସେଠି ଟିକେ ଆମକୁ ଅସୁବିଧା ହେଉଛି, ବଟ୍ ଯେଉଁ ଜେନେରାଲ ବେସିକ୍ ସର୍ଭିସେସ୍ ଯେଉଁ ଅଛି ସେଇଟା ଆମର ଏଲଆଇଜ୍ ଆଟେଣ୍ଡାନ୍ସ ବଗେରା ସବୁ ମିଶିକି କରୁଛନ୍ତି। ତ ସେଇଟା କିଛି ଜାଗାରେ ତ ସେମିତି ଟିକେ ଡିସ୍ଟ୍ରପ୍ସନ୍ ହେଉଛି। ଗୋଟାଏ ପଟେ ପଶୁ ଚିକିତ୍ସା ଠପ୍ ହୋଇଯାଇଥିବା ବେଳେ ଅନ୍ୟପଟେ ନିରୀହ ପଶୁମାନଙ୍କ ଅବସ୍ଥା ବେହାଲ ହେବାକୁ ବସିଲାଣି। ତେବେ କେବେ ରାଜ୍ୟ ସରକାର ପଶୁ ଡାକ୍ତରଙ୍କର ସମସ୍ତ ଦାବି ସମାଧାନ କରିବେ ତାହା ଅପେକ୍ଷା। କେନ୍ଦୁଝର ଆନନ୍ଦପୁରରେ ବି ସମାନ ଚିତ୍ର। ଉପଖଣ୍ଡର ସବୁ ପ୍ରାଣୀ ଚିକିତ୍ସକ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ସମୂହ ଛୁଟିରେ ଅଛନ୍ତି। ଅସୁସ୍ଥ ଗୋରୁ ଗାଈ ପଶୁ ପକ୍ଷୀଙ୍କୁ ପ୍ରାଣୀ ଚିକିତ୍ସାଳୟକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଦୁଇ ତିନି ଥର ଆସିଲିଣି ମେଡ଼ିକାଲକୁ ଦେଖେଇଦେ, କିନ୍ତୁ ଡକ୍ଟରମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ମୁଁ ଦେଖେଇ ପାରୁନି। ଆଉ ମୋ ଦେହ ଦେହ ପୁରା ଖରାପ, ଆଜି ଦେଖିଲା ବେଳକୁ ପହଞ୍ଚନ୍ତି। ଆଉ ଡକ୍ଟରମାନେ ତ ଏଇ ଷ୍ଟ୍ରାଇକ୍ କରୁଛନ୍ତି, ମୋ କୁକୁର ତା ଯଦି ମରିଯିବ କି ହଜିଯିବ ୟା ପ୍ରତି ଦାୟୀ କିଏ ରହିବ? ଅନ୍ୟ କୌଣସି କ୍ୟାଡ଼ର ଏମିତି ନାହିଁ, ଏମିତି ଗୋଟେ ବିଚିତ୍ର କ୍ୟାଡ଼ର କରିଛନ୍ତି ସରକାର ଆମ ପାଇଁ, ଯେଉଁଥିରେ ଆମକୁ ଗୋଟେ କ୍ୟାଡ଼ରରେ 25 ବର୍ଷ ରହିବାକୁ ପଡ଼ୁଛି। ସେଇଟା ରହିବାରୁ ଆମେ ସମସ୍ତେ ନିରୁତ୍ସାହିତ ହୋଇପଡ଼ୁଛୁ। ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ, ଯେବେ ଯାଏଁ ସରକାର ଆମର ଦାବି ମାନି ନ ନେଇଛନ୍ତି। ନବରଙ୍ଗପୁରରୁ ସୁମିତ ଘଣ୍ଟ, ବାଲେଶ୍ୱରରୁ ଅଭିଜିତ ଦାସ ଓ କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।